ବଦଳିଲା ଆଧାର କାର୍ଡ ନିୟମ, ଜାଣନ୍ତୁ ଜରୁରୀ ଖବର। ଭାରତରେ ଆଧାର କାର୍ଡ ସମ୍ବନ୍ଧୀୟ ନିୟମ ପରିବର୍ତ୍ତନ କରାଯାଇଛି। ଏଣିକି ଆପଣ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଆଉ ଆଧାର କାର୍ଡର ବ୍ୟବହାର କରିପାରିବେ ନାହିଁ। ତେବେ ଚାଲନ୍ତୁ ଜାଣିବା କେଉଁ କାର୍ଯ୍ୟ ପାଇଁ ଆଧାର କାର୍ଡର ବ୍ୟବହାର ହେବ ନାହିଁ। ଭାରତୀୟ ଲୋକଙ୍କ ପାଇଁ କିଛି ଡକ୍ୟୁମେଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଡକ୍ୟୁମେଣ୍ଟ ଗୁଡ଼ିକ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ହେଉଛି ଆଧାର କାର୍ଡ। ଭାରତର ଅନେକ ସ୍ଥାନରେ ଅନେକ ଅଫିସ କାର୍ଯ୍ୟରେ ଆଧାର କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଭାବରେ ବ୍ୟବହାର କରାଯାଏ। ଆଧାର କାର୍ଡ ବିନା ଅନେକ କାର୍ଯ୍ୟ ହୋଇପାରେ ନାହିଁ। 2010ରେ ଭାରତର ପ୍ରଥମ ଆଧାର କାର୍ଡ ଜାରି କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତର ପ୍ରାୟ 20% ଲୋକଙ୍କ ଆଧାର କାର୍ଡ ରହିଛି। ଏହା ବର୍ତ୍ତମାନ ମୁଖ୍ୟ ପରିଚୟ ପତ୍ର ଭାବେ ବ୍ୟବହାର ହେଉଛି। ହେଲେ ଏବେ ଭାରତରେ ଆଧାର କାର୍ଡ ସମ୍ବନ୍ଧୀୟ ଅନେକ ନିୟମ ପରିବର୍ତ୍ତନ କରାଯାଇଛି। ନିକଟରେ ଆଧାର କାର୍ଡକୁ ନେଇ ଏକ ନୂତନ ନିୟମ ମଧ୍ୟ ଜାରି କରାଯାଇଛି। ପୂର୍ବରୁ ଆଧାର କାର୍ଡ ନଥିଲେ ଆଧାର କାର୍ଡ ଏନରୋଲମେଣ୍ଟ ଆଇଡି ବ୍ୟବହାର କରାଯାଉଥିଲା। ଏନରୋଲମେଣ୍ଟ ଆଇଡି ଆଧାର କାର୍ଡ ତିଆରି ପାଇଁ ଆବେଦନ ପରେ ପ୍ରଦାନ, କିନ୍ତୁ ବର୍ତ୍ତମାନ ଏହାକୁ କିଛି ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ ନାହିଁ। ବର୍ତ୍ତମାନ ଭାରତରେ ପ୍ୟାନ୍ କାର୍ଡ ତିଆରି କରିବା ପାଇଁ ଆଧାର କାର୍ଡ ଏନରୋଲମେଣ୍ଟ ଆଇଡି ବ୍ୟବହାର କରାଯାଇପାରିବ ନାହିଁ। ଯଦି ଆପଣଙ୍କର ଆଧାର କାର୍ଡ ନାହିଁ, ତେବେ ଏନରୋଲମେଣ୍ଟ ଆଇଡି ରୁ ପ୍ୟାନ୍ କାର୍ଡ ତିଆରି ହୋଇପାରିବ ନାହିଁ। ସେହିପରି ପୂର୍ବରୁ ଆଧାର କାର୍ଡ ଏନରୋଲମେଣ୍ଟ ଆଇଡି ଦ୍ୱାରା ଆଇଟିଆର୍ ପୂରଣ ପାଇଁ ବ୍ୟବହୃତ ହେଉଥିଲା, କିନ୍ତୁ ବର୍ତ୍ତମାନ ଆଇଟିଆର୍ ପୂରଣ ପାଇଁ ଏନରୋଲମେଣ୍ଟ ଆଇଡି ବ୍ୟବହାର କରାଯାଇପାରିବ ନାହିଁ।